ମଣିଷ ସମାଜ ଭିତରେ ସଭ୍ୟତାର ଆରମ୍ଭରୁ ପରସ୍ପରର ଦୁଃଖ ସୁଖ ବାଣ୍ଟିବା, ପରସ୍ପରକୁ ଆନନ୍ଦ ଦେବା ଏବଂ ନିଜର ଅନୁଭୂତି ବୟାନ କରିବା ଏବଂ କଳ୍ପନାର ଉଚ୍ଚ ଶିଖରରେ ଥିବା ମଣିଷ ନିଜର ଅନୁଭବ ଅନୁଭୂତି ଏବଂ ଘଟଣାବଳୀକୁ ବାଣ୍ଟିବାରେ ଯାହା ଯାହା ସବୁ ବଖାଣେ ତାହାର କଳାତ୍ମକ ରୂପ କାହାଣୀ ହୋଇପାରେ। ବେଳେବେଳେ କଥା ହୋଇଯାଏ, କାହାଣୀ ବି ହୋଇଯାଏ। କାହାଣୀ କଳ୍ପନା ରାଜ୍ୟରେ ବିଚରଣ କରୁଥିବା ମଣିଷର ଅତି କାଳ୍ପନିକ ଚିନ୍ତନର ଅଦ୍ଭୁତ ପ୍ରୟାସ। ଏମିତି ଅତୀତରୁ ପିଢ଼ି ପିଢ଼ି ଧରି କେତେ କାହାଣୀ ଚଳି ଆସିଛି ଆମ ରାଜ୍ୟରେ, ଆମ ପରିବାରରେ, ଆମ ସଂସ୍କୃତିରେ। ସେ କାହାଣୀ କେଉଁଠି ଆମକୁ ଉଦ୍ଦୀପିତ କରିଛି, କେଉଁଠି ଆମକୁ ପ୍ରରୋଚିତ କରିଛି, ଅନୁପ୍ରେରିତ କରିଛି, ଆଉ ନିୟତ ଧାବମାନ ମଣିଷ ସେତେବେଳେ କେବେ କେମିତି କେଉଁଠି ଅଟକି ଯାଉଛି ତାର ଗତି, ସେଇ ଗତିଧାରା ଭିତରେ ପୁଣି କାହାଣୀଟିଏ ତାକୁ ନୂଆ ପ୍ରେରଣା ଦେଉଛି, ନୂଆ କର୍ମ ପ୍ରଚଳନ କରୁଛି। ଆସନ୍ତୁ ଶୁଣିବା ଆମର ଅତୀତର ସେଇ ଲୋକ କାହାଣୀ, ଯାହା ଲୋକ ମାନସିକତାର ସମ୍ପୂର୍ଣ୍ଣ ପ୍ରତିଫଳନ ରୂପେ ଗୃହୀତ। ସ୍ୱାଗତ କରୁଛି ଶୁଣ କାହାଣୀର ପ୍ରଥମ ଖଣ୍ଡ, ଶୀର୍ଷକ ଚତୁର ଗୌର ଟଙ୍କା। ଗୌଡ଼ ପିଲା ଗାଈ ଚରୁଥାଏ, ଭୋକ କଲା, ମା ଦେଇଥିଲା ମଣ୍ଡା ପିଠା, ଗଛରେ ଚଢ଼ି ମଣ୍ଡା ପିଠା ଖାଉଥାଏ। ଏତିକିବେଳେ ସେଠି ଆସି ପହଞ୍ଚିଲା ଗୋଟେ ବୁଢ଼ୀ ଅସୁରୁଣୀ, ଭାରି ଲୋଭିଲା ଆଖିରେ ଅନେଇଲା, କେଡ଼େ କୁଞ୍ଚୁକୁଚିଆ ଚୁଟି, ଓହ ସୁନ୍ଦର ପିଲାଟିଏ, ଆନନ୍ଦରେ ବସି ବଂଶୀ ବଜାଉଛି, ବେଳେବେଳେ ପିଠା ଖାଇବା ମଧ୍ୟ ଜାରି ରଖିଛି। ଲୋଭିଲା ଆଖିରେ ଅସୁରୁଣୀ ଆଉ ସମ୍ଭାଳି ପାରିଲାନି, ଗୋଟେ ବୁଢ଼ୀ ବେଶରେ ଯାଇ ମାଗିଲା, ବାବୁରେ ମୋତେ ଗୋଟେ ପିଠା ଦିଅନ୍ତୁନି, ଭାରି ଭୋକରେ ବାବୁ। ହୃଦୟ ତରଳିଗଲା ଗୌଡ଼ ଟଙ୍କାର, ପିଠାଟିଏ ତଳକୁ ଫିଙ୍ଗିଦେଲା। ବୁଢ଼ୀ ଅସୁରୁଣୀର ମାୟା, ସେ ମାୟାକୁ ଜାଣନ୍ତା ବା ଗୌଡ଼ ଟଙ୍କା କେମିତି। ଅସୁରୁଣୀ କହିଲା, ବାପା ମୋ ଆଖିକି ଦୃଶ୍ୟ ହେଉନି ରେ ବାପା, ମୋ ହାତକୁ ଗୋଟେ ପିଠା ଦେ। ବୁଢ଼ୀ ହାତକୁ ଅତି ଶ୍ରଦ୍ଧାର ସହିତ ପିଠାଟିଏ ବଢ଼େଇ ଦେଉ ଦେଉ ବୁଢ଼ୀଟି ତାକୁ ପିଠାଟା କରୁଛ। ବୁଢ଼ୀର ବଳ ନିକଟରେ ପିଲାଟି ଆଉ କିଛି ପ୍ରତିରୋଧ କରିପାରୁନଥିଲା, ବୁଢ଼ୀ ତାକୁ ଗୋଟେ ମୁଣାରେ ବାନ୍ଧି ବୁନ୍ଧି ଭାରି ବାଟରେ ଚାଲିଲା। ଶୋଷ କଲା ବୁଢ଼ୀକି, ପୋଖରୀକି ଯାଇଛି ପାଣି ପିଇବାକୁ। ସେହି ସମୟରେ ଟୋକାଟି ଅତି କୌଶଳରେ ସେ ମୁଢ଼ିରୁ ବାହାରି ପଡ଼ିଲା ଏବଂ ମୁଢ଼ିର ମାୟା ଜାଣୁ ଜାଣୁ ତା ଭିତରେ ପଥର, ଟେକା, କଣ୍ଟା ଏସବୁ ଭରିଦେଇ ବାହାରି ଚମ୍ପଟ ମାରିଲା। ବୁଢ଼ୀ ତ ନିଶାରେ ମସଗୁଲ ହେଇଛି, ବିଚାରିଛି ଏ ପିଲାଟିକୁ ନେଲେ ରାନ୍ଧି ଖାଇବ, ଏବଂ ବୁଢ଼ୀ ସେ ମୁଣାଟିକୁ ମୁଣ୍ଡେଇ ବାଟରେ ଚାଲିଛି, ବେଳେବେଳେ କଣ୍ଟା ପୋଡ଼ି ଯାଉଛି। ବୁଢ଼ୀ ଭାବୁଛି ପିଲାଟି ତାକୁ ଚୁମୁଟି ଦେଉଛି, ବେଳେବେଳେ ପଥର ମାଡ଼ ହେଉଛି, ବୁଢ଼ୀ ଭାବୁଛି ତାକୁ ସେ ମୁଥ ମାରୁଛି। ଏବଂ ଘରେ ପହଞ୍ଚି ମୁଣାକୁ ଖୋଲିଦେଲା ମାତ୍ରେ ବୁଢ଼ୀର ହଂସା ଉଡ଼ିଗଲା, ଆହା କେତେ ଚତୁର ପିଲା, କ'ଣ କଲା ସେ, ଥାଉ ଆଉ କିଛି ଦିନ ଯାଉ, ବୁଢ଼ୀର ତ ଲୋଭ ଲାଗିଥାଏ। ପୁଣି ଯାଇ ସେ ପିଲା ନିକଟରେ ପହଞ୍ଚିଲା, ପୂର୍ବ ଭଳି ପିଲାଟି ବଡ଼ ଆନନ୍ଦରେ ବଂଶୀ ବଜାଉଛି, ପିଠା ବି ଖାଉଛି, ଏବଂ ବୁଢ଼ୀ ତାକୁ ମାଗିଲା, ବାପାରେ ପିଠା ଟିକେ ଦିଅନ୍ତୁନି। ପିଲାଟି କହିଲା, ଦେଖ ତୁ ମୋତେ ଏମିତି ପିଠା ମାଗି ଧରିନେଇଥିଲୁ, ତୋତେ ଆଜି ଆଉ ପିଠା ଦେବାର ନାହିଁ। ନା ନାହିଁ ରେ ବାପା, ସେଦିନ ଆଉ କିଏ ନେଇଥିବ, ମୁଁ ତ ଧରିନି, ମୁଁ ବି କାହିଁକି ଧରିନେଲେ ତୋତେ କ'ଣ କହିବି, ଦେ ବାପା ମୋ ହାତକୁ ପିଠା ଦେ।
ବୁଢ଼ୀର ଏ କଅଁଳିଆ କଥାରେ ଭୁଲିଗଲା ପିଲାଟି ଆଉ ପୁଣି ଗୋଟେ ପିଠା ଦେଉ ବୁଢ଼ୀ ତାକୁ ହଠାତ୍ ଝିଙ୍କି ଆଣିଲା ମୁଣାରେ ପୁରେଇ ଦେଇ ଏକା ନିଶ୍ୱାସରେ ମୁଣାକୁ ମୁଣ୍ଡେଇ ଘରେ ପହଞ୍ଚିଲା ଆଉ ବାଟରେ କୌଣସି ଜାଗାରେ ରଖିଲେ ସିନା ପିଲାଟା ବାହାରି ପଳାଇବ ବୁଢ଼ୀ ଡାକା ପକାଇଲା ଝିଅ ଲୋ ନେ ନେ ଆକୁ ଏ ପିଲାଟିକି ଟେକି ଟେକିରି କାଟି ମାଉଁସ କରି ରୋଷେଇ କର ମୁଁ ଗାଧୋଇ ଆସିବି ତୁ ରୋଷେଇ କରିଥିବୁ ମୁଁ ଖାଇବି ବୁଢ଼ୀ ଗାଧୋଇବାକୁ ଚାଲିଗଲା ଅସୁରଣୀ ଝିଅ ଦେଖିଲା କେତେ କଅଁଳ ଛନ ଛନ ସୁନ୍ଦର ପିଲା ମୁଣ୍ଡରେ କେତେ କଅଁଳିଆ କଅଁଳିଆ ବାଳ ଆଉ ଝିଅ ପଚାରିଲା ତମ ମୁଣ୍ଡରେ ଏତେ ବାଳ ହେଲା କେମିତି ବୁଢ଼ୀର କପଟତା ଜାଣିପାରିଛି ବଡ଼ ପିଲା ଉପସ୍ଥିତ ବୁଦ୍ଧି ଖଟିଲା କହିଲା ମୋ ପିଲାଦିନେ ମୋ ମା ଢିଙ୍କି ଭରାଣ୍ଡିରେ ମୋ ମୁଣ୍ଡ ରଖି ଢିଙ୍କି ପାହାଡ଼ରେ କୁଟିଦିଏ ବାଳ ପ୍ରଚୁର ହୋଇଗଲା ଝିଅଟି କହିଲା ଆଚ୍ଛା ମୋତେ ଢିଙ୍କି ଭରାଣ୍ଡିରେ ତମେ କୁଟି ଦିଅନ୍ତନି ମୋର ସେମିତି ଚୁଟି କଅଁଳିଆ ତା ଏଇ ସୁଯୋଗ ଖୋଜୁଥିଲା ବଡ଼ ପିଲା ସାଙ୍ଗେ ସାଙ୍ଗେ ଯେ ଢିଙ୍କି ଭରାଣ୍ଡିରେ ମୁଣ୍ଡ ରଖିଲା ଅସଳୀ ଝିଅ ଢିଙ୍କି ପାହାଡ଼ ଉପରେ ପାହାଡ଼ କୁଟି ଦେଇଗଲା ବଡ଼ ଟଙ୍କା ଏବଂ କିଛି ସମୟ ପରେ ମରିଗଲା ଅସଳୀ ଝିଅ ତା ଲୁଗାପଟା ନିଜେ ଉଲାରି ପକାଇ ତାକୁ ପିନ୍ଧି ପକାଇଲା ତା ଗହଣା କାଟି ପିନ୍ଧି ପକାଇଲା ବଡ଼ ଟଙ୍କା ଛଦ୍ମ ଅସଳୀ ଝିଅର ରୂପ ନେଲା ଅସଳୀ ଝିଅର ମାଂସକୁ କଟା କାଟି କାଟି ରୋଷେଇ କଲା ଏତିବେଳେ ଫେରି ଆସିଲା ଅସରଣୀ କହିଲା ଦେ ଦେ ଝିଅ କ'ଣ ରାନ୍ଧିଛୁ ବାଢ଼ିଦେ ରାନ୍ଧଣା ବାଢ଼ିଦେଲା ଅସରଣୀ ତା କହିଲା ଝିଅ ତୁ ଖାଉନୁ ନା ମା ତତେ ଭୋକ ହେଉଛି ତୁ ଖାଇସାରିଲା ପରେ ମୁଁ ଖାଇବି ଅସରଣୀ ଅତି ଆନନ୍ଦରେ ଝିଅ ମାଂସ ଖାଇଲା ଡାକିଲା ହେଲେ ମା ତୁ ଦେଖିଲୁ ମୋ ଚୁଟି ଅବସ୍ଥା କ'ଣ ହେଇଛି ଏବଂ ଝିଅଟି ଦେଖିଲା ଅଶ୍ରେଣୀ ବୁଢ଼ୀର ଚୁଟି ଖୋଜୁଖୋଜ ଦେଖିଲା ଗୋଟିଏ ମାତ୍ର ପାକେଲା ଚୁଟି ଅଛି ପଚାରିଲା ତୋର ତ ଗୋଟିଏ ଚୁଟିର ମା ମୁଁ କ'ଣ କରିବି ନା ନାଇଁ ନାଇଁ ସେ ଚୁଟିରେ ହାତ ମାରୁନାଟି ସେଇଟାକୁ ଟାଣିଦେଲେ ମୁଁ ମରିଯିବି ସେଇଟା ମୋ ଜୀବନ ନାଟି ଏଇ ସୁଯୋଗ ଖୋଜୁଥିଲା ଗୌଡ଼ ଟଙ୍କା ଅଶ୍ରେଣୀ ଝିଅ ଛଦ୍ମ ଅବସରରେ ଝିଙ୍କି ଦେଲା ସେ ଚୁଟି ଚୁଟି ଛିଡ଼ିଗଲା ଅଶ୍ରେଣୀ ଉପଳ ଗର୍ଜନ କରି ତଳେ ଅଜାଡ଼ି ହେଇପଡ଼ିଲା ବଡ଼ ଟୋକା ଏକା ନିଶ୍ୱାସରେ ଅଶ୍ରେଣୀ ଝିଅର ଗହଣା କାଟି ଧରି ନିଜ ଘରେ ଆସି ପହଞ୍ଚିଲା ସାମାନ୍ୟ ଉପସ୍ଥିତ ବୁଦ୍ଧି ଖର୍ଚ୍ଚ କଲେ ମରଣ ମୁହଁରୁ ବି ବଞ୍ଚି ହୁଏ ଏଇ କଥା ମାଧ୍ୟମରେ ଆମେ ଅନ୍ତତଃ